ମାନ୍ୟବର ବାଚସ୍ପତିଙ୍କ ନିଜେ ଉପସ୍ଥିତ କାଳରେ ବିଜେଡ଼ି ବିଧାୟକମାନେ ବିଜେଡ଼ିର ନିର୍ଦ୍ଦିଷ୍ଟ ଜଣେ ବିଧାୟକ ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବେ ଆକ୍ଷେପ କଲେ, ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ କହିଲେ, ଏଇଟା ଦୁଃଖ ଲାଗିଲା। ବିରୋଧୀ ଦଳ ପକ୍ଷରୁ ବି ସେ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କିତ ଯେଉଁ ଆଲୋଚନାକୁ ବାଦ ଦେବାକୁ କୁହାଗଲା, କିନ୍ତୁ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେନି ବା ଗୃହର ପରିଚାଳନା ଭାଗରୁ ତାକୁ ନିବୃତ୍ତ କଲେନି। ଏଇଟା ଗୋଟେ ଦୁଃଖ ଲାଗିଲା, କାରଣ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯଦି ବାଚସ୍ପତି ନିରପେକ୍ଷ ନ ରହନ୍ତି, ତେବେ ସେ ଗୃହର ପରିଚାଳନା ଯେଉଁ ନିଷ୍ପତ୍ତି ନିଆଯାଏ ତାକୁ ସର୍ବମାନ୍ୟ ହେଇପାରିବନି। ଦୁର୍ଭାଗ୍ୟର କଥା, ଓଡ଼ିଶାର ବିଧାୟକ ବିଧାନସଭାର ବାଚସ୍ପତି ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ଯେତେବେଳେ ବାଚସ୍ପତି ଅଛନ୍ତି ସିଏ ନିରପେକ୍ଷତା ଅବଲମ୍ବନ କରିବା କଥା, କିନ୍ତୁ ସିଏ ସୁଶାନ୍ତ ସାହୁର ବକ୍ତବ୍ୟକୁ ସମର୍ଥନ କରିଥିଲା। ଏହା ଅତି ଦୁର୍ଭାଗ୍ୟ ପରିତାପର ବିଷୟ, ତେଣୁକରି ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି। ବାଚସ୍ପତି ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱ ରହିକି ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବାଚସ୍ପତି ପଦବୀଟା ଗୋଟେ କ'ଣ ମାନେ ସମସ୍ତଙ୍କର, ସେ ମାନେ କୌଣସି ଦଳର ସେଠି ନାହାନ୍ତି। ଯଦି ସେ ଗୋଟିଏ ଦଳରୁ ଯାଇଛନ୍ତି ବାଚସ୍ପତିରେ ବସିବା ପରେ, ସେ ତାଙ୍କର ମାନେ ପଦବୀକୁ ମର୍ଯ୍ୟାଦା ଲଗେଇ କାମ କାର୍ଯ୍ୟ କରିବା କଥା। ଯଦି କୌଣସି ମାନ୍ୟବର ସଦସ୍ୟ ଯଦି କିଛି ସେଭଳି କିଛି ବିବୃତ୍ତି ଦିଅନ୍ତି, ତାହେଲେ ସେଟା ତ ସେ ମାନେ ମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବା କଥା। ଯଦି ସେଇଟା କରିନାହାନ୍ତି, ତାହେଲେ ସେଇଟା ମୁଁ ଭାବୁଛି ଠିକ୍ କରିନାହାନ୍ତି। ଦୁଃଖର କଥା ଯେ ମାନ୍ୟବର ବିଧାୟକ ଅରୁଣ ସାହୁ ଯେଭଳି ବିବୃତ୍ତି ଦେଲେ, ତାଙ୍କ ମେଣ୍ଟାଲ କଣ୍ଡିସନ ଖରାପ ଅଛି ବୋଲି, ସବୁଠୁ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବେ। ଜଣେ ରୋଗୀ ହେଇକିରି ଅଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି କହିବା ତ ଭୁଲ ହେଇଛି। ତାକୁ ବିରୋଧୀ ଦଳର ସଦସ୍ୟମାନେ ମାନ୍ୟବର ସଦସ୍ୟମାନେ ଯଦି କହିଲେ ଏକ୍ସପଞ୍ଜ କରାଯାଉ ତାକୁ, ବା ସେ ବିବୃତ୍ତିକୁ ବାଦ ଦିଆଯାଉ, ସେଇଟା ଲିଖିତ ଭାବେ ରଖା ନଯାଉ, ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ଗଣତାନ୍ତ୍ରିକ ପଦ୍ଧତିରେ। ଆଉ ବାଚସ୍ପତି ମାନ୍ୟବର ବାଚସ୍ପତି ନିଶ୍ଚିତ ଭାବରେ ତାକୁ ଏକ୍ସପଞ୍ଜ କରିବା କଥା, କିନ୍ତୁ ତାକୁ ଅନୁମତି ଦେଲେ ନାହିଁ, ସେଇଟା ଆହୁରି ଦୁର୍ଭାଗ୍ୟଜନକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।